ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। Welcome and welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ଆଜି ଆମେ କ'ଣ ବନେଇବାକୁ ଯାଉଛେ। ଆଜ୍ଞା ହଁ, ଆଜି ଆମେ ଚାନ୍ଦି ମାଛ ବେସର ବନେଇବା ପାଇଁ ଯାଉଛେ। ତ ମୁଁ ମାର୍କେଟରୁ ଚାନ୍ଦି ମାଛ କିଣିକି ନେଇ ଆସିଥିଲି। ଏବେ ତାକୁ ଧୋଇ ଧାଇ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରି ନେଉଛେ। ମ୍ୟାରିନେଟ୍ କରିନେଇ ଆମେ ତାକୁ କିଛି ସମୟ ରଖିଦେବା। ତ ତା ଭିତରେ ମୁଁ କ'ଣ କରିଥିଲି, ଆଳୁକୁ ଲମ୍ବା ଲମ୍ବା କାଟିକି ତାକୁ ଟିକେ ତେଲରେ ଫ୍ରାଏ କରିଦେଇଥିଲି। ଅଳ୍ପ ତେଲରେ, ଜମା ବେଶୀ ତେଲ ନୁହେଁ। ତ ସେଇ ତେଲରେ ଆଉ ଟିକେ ତେଲ ପକାଇ ଦେଇଥିଲି, କାରଣ ମାଛ ତ ଏତିକି ତେଲରେ ଭାଜି ହେବନି ନା। ତ ଆଉ ଟିକେ ତେଲ ପକାଇ ଦେଇଥିଲି। ଏବେ ସେଇ ତେଲରେ ଆମେ କ'ଣ କରିବା, ମାଛକୁ ଭାଜିବା। ମୁଁ ଏବେ ଟିକେ ଅପେକ୍ଷା କରିଛି। ତେଲ ପକାଇଥିଲି ନା, ତ ଟିକେ ଅପେକ୍ଷା କରିଛି, କଡ଼େଇ ଗରମ ହେଇସାରିଲା ପରେ ମାଛକୁ ପକାଇବି ବୋଲି। ଏବେ କଡ଼େଇ ଗରମ ହେଇସାରିଛି ଆଉ ମୁଁ ମାଛକୁ ପକାଇ ଦେଉଛି। ଜମା ବି ଥଣ୍ଡା କଡ଼େଇରେ ମାଛକୁ ଭାଜିବେ ନାହିଁ, ମାଛ ତଳେ ଲାଗିଯିବ, ନହେଲେ ଭାଙ୍ଗିଯିବ। ତ ଚାରିଆଡ଼େ ଛିଟକିବନି ବୋଲି ତ ମୁଁ କ'ଣ କରିଥିଲି, ଟିକେ ଘୋଡ଼େଇ ଦେଇଥିଲି। ଆପଣମାନେ ଚାହିଁଲେ ଘୋଡ଼େଇ ନ ପାରନ୍ତି। ତ ମାଛ ଭାଜିବା ଭିତରେ ଏବେ ଆମେ ମସଲା ଗ୍ରାଇଣ୍ଡର କରିଦେବା। ମୁଁ ଏଥିରେ ଟମାଟୋ, ପିଆଜ, ରସୁଣ, ଲଙ୍କା, ଜିରା ପକାଇ ଦେଇଛି। ଆଉ ସୋରିଷ ବି ପକାଇଛି। ଧଳା ସୋରିଷ ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ କଳା ସୋରିଷ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ମାଛ ଫ୍ରାଏ ହେଲା ଭିତରେ ଆମେ ମସଲା ଗ୍ରାଇଣ୍ଡର କରିଦେବା। ତ ଏବେ ଫାଇନାଲି ଆମର ମସଲା ଗ୍ରାଇଣ୍ଡର ହେଇସାରିଛି। ଏବେ କ'ଣ ହେଉଛି ନା, ମାଛକୁ ଚାଲନ୍ତୁ ଆମେ କାଢ଼ିଦେବା, ନହେଲେ ନାହିଁ ମାଛ ବେଶୀ ପୋଡ଼ିଯିବ। ତ ବେଶୀ ଜମାରୁ ବି ଭାଜିବେନି, ଦେଖି ଚାହିଁ ଭାଜିବେ। ତ ଆପଣମାନେ ଜାଣିଛନ୍ତି ମାଛ କେମିତି ଭଜାଯାଏ, ତ ନର୍ମାଲି ସେମିତି ହିଁ ଭାଜିବେ। ମୁଁ ଏଠି କ'ଣ କରୁଛି ନା, ସବୁ ମାଛକୁ ଦୁଇ ଦୁଇଟା କରିକିରି ଭାଜୁଛି, ଯେହେତୁ ମୁଁ ତେଲ ବହୁତ କମ୍ ନେଇଛି। ବେଶୀ ତେଲ ଖାଇଲେ ଆମ ଦେହ ପାଇଁ ବହୁତ ଖରାପ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ରିଫାଇନରେ ବି ୟୁଜ୍ କରିପାରିବେ, କିନ୍ତୁ ଆଇଁଷଟା ବେସିକାଲି ସୋରିଷ ତେଲରେ ହିଁ ଭଲ ଲାଗେ। ଆମର ଏବେ ସବୁ ମାଛ ଭାଜି ହୋଇ ସାରିଲାଣି। ତ ଆମେ ଏବେ କ'ଣ କରିବା ନା, ଯେତିକି ତେଲ ନେଇଥିଲେ ସେତିକି ତେଲରେ ହିଁ ପକାଇବା, ଜମାରୁ ବି ବେଶୀ ତେଲ ନେବାନି। ତ ଆମେ ସେ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣ ଚୋପା ଛଡ଼େଇକି ତାକୁ ଟିକେ ମୁଁ ଛେଚିକି ରଖିଥିଲି, ରସୁଣ ଟିକେ ପକାଇ ତାକୁ ଟିକେ ଫ୍ରାଏ କରିଦେବା। ସେ ଟିକେ ଫ୍ରାଏ ହେଇ ଆସିଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ କ'ଣ କରିବା, ସେଥିରେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଆମେ ପକାଇବା। ମସଲା ପକାଇ ସାରିବା ପରେ ସେଥିରେ ଆମେ ହଳଦୀ, ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଦେଇକି ତାକୁ ଟିକେ, ଆଉ ଟିକେ ଲଙ୍କା ଗୁଣ୍ଡ ତାକୁ ଟିକେ ଦେଇକିରି, ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେବେ, କାରଣ ଲଙ୍କା ମୁଁ ଗ୍ରାଇଣ୍ଡର କରିଥିଲି, ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେବେ। ଆମ ଘରେ ଟିକେ ରାଗ ଖାଆନ୍ତି, ତ ମୁଁ ଟିକେ ଅଧିକା ଲଙ୍କା ଗୁଣ୍ଡ ପକାଇଥିଲି। ତ ତାକୁ ଟିକେ ମସଲାକୁ ଭଲ ଭାବରେ କଷି ନେବା। ତ ଜିରା ପାଉଡ଼ର ଆପଣ ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, କାରଣ ଆମେ ଜିରା ବି ଗ୍ରାଇଣ୍ଡର କରିଥିଲେ। ତ ଅଳ୍ପ ଟିକେ ପକାଇବେ, ନହେଲେ ନାହିଁ, ନ ପକାଇଲେ ବି ଚଳିବ। ତ ଫାଇନାଲି ଏବେ ମସଲା କଷି ହେଇସାରିଛି। ତ ମୁଁ ସେଥିରେ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲି ତାକୁ ପକାଇ ଦେଇଥିଲି। ଏବେ ସେଥିରେ ଟିକେ ଗରମ ପାଣି ଦେଇକି ତାକୁ ଟିକେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ତ ସମ୍ପୂର୍ଣ୍ଣ ରୂପରେ ସିଝି ନଥିବ ନା ଫ୍ରାଏ ହେଲା ପରେ, ମୁଁ ତ ଜମାରୁ ବି ସିଝାଏନି। ତ ଟିକେ ଗରମ ପାଣି ଦେଇକିରି ସିଝେଇ ଦେଇଥିବା। ଏବେ ଆଳୁ ସମ୍ପୂର୍ଣ୍ଣ ରୂପରେ ସିଝି ଯାଇଛି। ତ ସେଥିରେ ଆମେ ଗରମ ପାଣି ନେବା, ଥଣ୍ଡା ପାଣି ଜମାରୁ ବି ନେବେନି। ଥଣ୍ଡା ପାଣିର ଟେଷ୍ଟ ଆଉ ଗରମ ପାଣିର ଟେଷ୍ଟ ବହୁତ ଅଲଗା। ତ ଗରମ ପାଣି ନେବେ ଆବଶ୍ୟକତା ଅନୁସାରେ। ଆପଣ ଯେତିକି ଝୋଳ କରିବା ପାଇଁ ଚାହୁଁଛନ୍ତି ମାଛ ବେସରର, ସେଇ ଅନୁସାରେ ନେବେ। ଫାଇନାଲି ମାଛ ପକାଇ ସାରିକି ମୁଁ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଗ ପକାଇଦେଲେ ମୁଁ ଜାଣିପାରିନି, ତ ମୁଁ ସବୁବେଳେ ଲାଷ୍ଟକୁ ପକାଏ। ତ ତାପରେ ମୁଁ କ'ଣ କରିଛି, ଟିକେ ଗରମ ମସଲା ଦେଇ ଦେଇଥିଲି, ଟିକେ ଧନିଆ ପତ୍ର ଦେଇ ଦେଇଥିଲି। ଆଉ ଫାଇନାଲି ବେସର ତ ଆମ୍ବୁଲ ବିନା ଭଲ ହିଁ ଲାଗିବନି ନା, ଖଟା ବିନା ଭଲ ଲାଗିବନି। ତ ଦୁଇ ଖଣ୍ଡ ଆମ୍ବୁଲ ନେଇ ସେଥିରେ ପକାଇ ଦେଇଥିଲି ଆଉ ତାକୁ ଟିକେ ଫୁଟେଇ ଦେଇଥିଲି। ଏବେ ଫାଇନାଲି ଆମର ରେଡ଼ି ହେଇଗଲା ଚାନ୍ଦି ମାଛ ବେସର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।